ମ୍ୟାଡ଼ାମ ଟିକେ ପରିଚୟ ଦେବେ। ଆଜି ରାମ ମନ୍ଦିର ପରିସରରେ ଆପଣଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, କ'ଣ ବୈଠକରେ ଆଲୋଚନା ହେଲା? ଆମେ ଆଗାମୀ ଦିନରେ 2019 ମସିହାରେ ଯେଉଁ ଉଜ୍ଜ୍ୱଳା ଦିଦି ମାନେ ପୋଷ୍ଟିଂ ହୋଇଥିଲୁ, ଆମେ ବହୁତ ଉଜ୍ଜ୍ୱଳା ଗ୍ୟାସ୍ ମହିଳାମାନଙ୍କ ପାଖରେ ନେଇ ପହଞ୍ଚାଇଥିଲୁ। ଆଜି ଆମେ ଏଇ ପ୍ରସ୍ତୁତି ବୈଠକ କରିଥିଲୁ, ଆମର ଜିଲ୍ଲା ସ୍ତରରେ ଯାଇ ପହଞ୍ଚିବୁ, ଭୁବନେଶ୍ୱରରେ ଗୋଟେ ମିଟିଂ ଅଛି, ସେଇ ବିଷୟରେ ପ୍ରସ୍ତୁତି ବୈଠକ ଆଜି କରିଥିଲୁ। କେବେ ଆପଣଙ୍କର ଭୁବନେଶ୍ୱର ଯିବାର ବ୍ୟବସ୍ଥା କରାଗଲା? 22 ତାରିଖ। କେତେ ଲୋକ ଆଜି ମେମ୍ବର୍ସ ଏଠି ଯୋଗ ଦେଇଥିଲେ? ଆମେ 30ରୁ 35 ଭିତରେ ବସିଥିଲୁ। କ'ଣ ସମସ୍ୟା ରହିଛି, ଆପଣ ଦାବିପତ୍ର କ'ଣ ଦେବେ? ଆମେ ଉଜ୍ଜ୍ୱଳା ମାନେ ଯେଉଁ କାମ କରିଥିଲୁ ତାର କିଛି ଆମକୁ ପାରିଶ୍ରମିକ ମିଳୁନି, ସେଇ ବିଷୟରେ ଆମେ ସବୁ ଆଲୋଚନା କରୁଛୁ। ଆପଣ କେତେ ବର୍ଷ ହେଲାଣି କାମ କଲେଣି? 5 ବର୍ଷ ହେଲା କାମ କଲେଣି। ମ୍ୟାଡ଼ାମ ଟିକେ ପରିଚୟ ଦେବେ। ଉଜ୍ଜ୍ୱଳା ଗ୍ରୁପର ବ୍ଲକ କ'ଣ କହିବେ, ଆଜି ଆପଣଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ରାମ ମନ୍ଦିର ପରିସରରେ, କ'ଣ ଆଲୋଚନା? 2019ରୁ ନିଯୁକ୍ତି ହୋଇଥିଲୁ, ସରକାରଙ୍କର ଯାହା କାମ ଥିଲା ଆମେ ସବୁ କଲୁ, କିନ୍ତୁ ସରକାର ଆମର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା'ର କିଛି ପୂରଣ କଲେନି, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହୋଇଛୁ। ଆମ ସରକାରଙ୍କୁ ଆମେ ଭୁବନେଶ୍ୱରରେ ଗୋଟେ ରଖିଛୁ 22 ତାରିଖ ଦିନ ଧାରଣା ଦେବା ପାଇଁ ଆମ ଦାବି ପାଇଁ। ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆପଣଙ୍କ ଦାବିଗୁଡ଼ିକ ପୂରଣ ନ କରିବେ, ଆପଣ କ'ଣ କରିବେ ଆଗାମୀ ଦିନରେ? ଆମେ ଏଇଭଳି ଲଢ଼େଇ ଜାରି ରଖିବୁ। କେତେ ଉଜ୍ଜ୍ୱଳା କର୍ମୀମାନେ ଆଜି ଯୋଗ ଦେଇଥିଲେ? ଆଜି ଆମେ 35 ଜଣ ଯୋଗଦେଇଛୁ। ଯଦି ସରକାର ଆମ ଦ୍ୱାରା କିଛି କାମ ନଥିଲା ଆମକୁ ସେମାନେ କାହିଁ ନିଯୁକ୍ତି? କେଉଁ ମସିହା ଠାରୁ ଆପଣ ଯୋଗ ଦେଲେଣି କାର୍ଯ୍ୟ? 2019ରୁ। କ'ଣ କ'ଣ କାମ ସବୁ ଆପଣ କରୁଥିଲେ? ଆମର ଯେତକ ଉଜ୍ଜ୍ୱଳା ଯେଉଁ ଯୋଜନାଟା ଘରେ ଘରେ କେହି ଜାଣିନଥିଲେ, ଉଜ୍ଜ୍ୱଳା ଏମିତିକି ଗ୍ୟାସ୍ ଜାଳିବା ବି ସ୍ତ୍ରୀ ଲୋକମାନେ ଜାଣିନଥିଲେ, ସମସ୍ତଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ପହଞ୍ଚାଇଛୁ, ସମସ୍ତଙ୍କୁ ଶିଖାଇଛୁ ବି କେମିତି ଉଜ୍ଜ୍ୱଳା ମାନେ ସରକାରଙ୍କର ଏଇ ଉଜ୍ଜ୍ୱଳା ଯୋଜନାଟା କ'ଣ ଠିକ୍ ରୂପେ ଚାଲିଲା, କିନ୍ତୁ ଉଜ୍ଜ୍ୱଳା ଦିଦିମାନଙ୍କୁ ଆଉ ପଚାରିଲି। ଆପଣ କେନ୍ଦ୍ର ସରକାର ଦ୍ୱାରା ନିଯୁକ୍ତି ପାଇଥିଲେ ନା ରାଜ୍ୟ ସରକାରଙ୍କ ଦ୍ୱାରା? ନାଇଁ ନାଇଁ, କେନ୍ଦ୍ର ସରକାରଙ୍କ ଦ୍ୱାରା। ଯେଉଁ ଦାବିପତ୍ର ଦେବେ ଆଗାମୀ 22 ତାରିଖରେ କେନ୍ଦ୍ର ସରକାରଙ୍କୁ ଦେବେ ନା ରାଜ୍ୟ ସରକାର ମାଧ୍ୟମରେ ଦେବେ ଜରିଆରେ? ନାଇଁ, ଆମେ ଡାଇରେକ୍ଟ କେନ୍ଦ୍ର ସରକାରଙ୍କୁ ଦେବେ। ମ୍ୟାଡ଼ାମ ଟିକେ ପରିଚୟ ଦେବେ। ହଁ, ଯାଉଛି। ମୁଁ କାବେରୀ ବେହେରା, କେନ୍ଦ୍ରାପଡ଼ା ବ୍ଲକର ଭଲ ପଞ୍ଚାୟତର ଉଜ୍ଜ୍ୱଳା ଦିଦି। କ'ଣ କହିବା, ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଆପଣଙ୍କର, କ'ଣ ଆଲୋଚନା ହେଲା? ପ୍ରସ୍ତୁତି ବୈଠକ ଚାଲିଥିଲା। କ'ଣ ବୈଠକରେ ଆଲୋଚନା ହେଲା? ବୈଠକରେ ଆଲୋଚନା ହେଲା 22 ତାରିଖ ଦିନ ଗୋଟେ ଆମର ପ୍ରୋଗ୍ରାମ ଅଛି ଭୁବନେଶ୍ୱରରେ, କ'ଣ କେମିତି ଯିବୁ, କ'ଣ କରିବୁ, ଆଉ ଉଜ୍ଜ୍ୱଳା ଗ୍ୟାସ୍ କେଉଁମାନେ ପାଇଛନ୍ତି, କେଉଁମାନେ ପାଇନାହାନ୍ତି, ଆଉ ଏଇସବୁ ଆଲୋଚନା ହେଲା। ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର ଆପଣଙ୍କ ଦାବିଗୁଡ଼ିକ ପୂରଣ ନ କରିବେ, ଆପଣ କ'ଣ କରିବେ? ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରକୁ, ଯେମିତି ରାଜ୍ୟ ସରକାର ପୂରଣ କଲେ ଆଶା ଦିଦିମାନଙ୍କର ଦାବି, ଯେମିତି ଅଙ୍ଗନବାଡ଼ି ଦିଦିଙ୍କର ଦାବି ପୂରଣ କଲେ, ଏ ତ ରାଜ୍ୟ ସରକାର, କେନ୍ଦ୍ରର ଯୋଜନାଟା ଆମର ବହୁତ ଆଶା ଅଛି ଯେ ପୂରଣ ହେବ ବୋଲିକା।